ଆପଣ କେଦାରନାଥ ଯାଇଥିବେ କିମ୍ବା କୌଣସି ଟିଭିରେ ହେଉ କି ମୋବାଇଲରେ ଦେଖିଥିବେ, କେଦାରନାଥକୁ ଯିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ଉତ୍ତରାଖଣ୍ଡ। କେଦାରନାଥରେ ଭଗବାନ ଶିବଙ୍କୁ ପୂଜା କରାଯାଏ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ କେଦାରନାଥର କଥା କହିବୁ ଯେଉଁ ଜାଗାରେ ମା' ଜଗତଜନନୀ ଦୁର୍ଗାଙ୍କୁ ପୂଜା କରାଯାଉଛି। ତେବେ ସେ ଜାଗାଟି ହେଉଛି ବଲାଙ୍ଗୀର ସହରର ପ୍ୟାଲେସ୍ ଲାଇନ୍। ପ୍ୟାଲେସ୍ ଲାଇନ୍ର ମା' ଦୁର୍ଗାଙ୍କ ପେଣ୍ଡାଲ ପୁରା କେଦାରନାଥ ଷ୍ଟାଇଲରେ ନିର୍ମାଣ କରାଯାଇଛି। ତେବେ ଆସନ୍ତୁ ଏହି ପେଣ୍ଡାଲର ପୂଜା କମିଟିଙ୍କ ସହ ଆଲୋଚନା କରିବା, ସେମାନେ କେମିତି କ'ଣ କେଉଁ ଉଦ୍ଦେଶ୍ୟକୁ ନେଇକି ଏହି ପେଣ୍ଡାଲଟା ପୁରା କେଦାରନାଥ ଷ୍ଟାଇଲରେ ନିର୍ମାଣ କରିଛନ୍ତି। ମୋର ପରିଚୟ ହେଲା ସନ୍ତୋଷ କୁମାର ମାଣିଗ୍ରାହି, ପ୍ୟାଲେସ୍ ଲାଇନ୍ରେ ମୁଁ ରହିଛି ଆଉ ମୁଁ କର୍ମକର୍ତ୍ତା ଏଇ ମଣ୍ଡପର, ତାର ବାହାରେ ମୁଁ କ୍ଲବ୍ର କେସିଅର ଅଛେ। ଆମେ ଆକ୍ଚୁଆଲି ଆମର ଏଇ ପ୍ୟାଲେସ୍ ଲାଇନ୍ କ୍ଲବ୍ରୁ ଆମେ ସବୁ ଯେତିକି ପିଲା ଅଛୁ 12 ଜ୍ୟୋତିର୍ଲିଙ୍ଗ ଅଲରେଡ଼ି ଆମେ ଦର୍ଶନ କରି ସାରିଲୁନ। ଆମେ କିଛିଟା ଲୋକଙ୍କୁ ମେସେଜ ଦେବାର ଲାଗି ବୋଲିକିରି ଆରୁ ଇ ପେଣ୍ଡାଲକେ ଇ ବର୍ଷର ଲାଗି ଆମେ କେଦାରନାଥରେ ପରିଣତ କରିବାର ଲାଗି ବହୁତ ଚେଷ୍ଟା କରିଥିଲୁ ଆରୁ ବହୁତ ମାତ୍ରାରେ ସକ୍ସେସ ବି ହେଇଛୁ। ଲୋକଙ୍କୁ ଜଣାବାର ଲାଗି ଚାହୁଁଛୁ ଯେ ଧାମ ଅଛେ ଆର ଜ୍ୟୋତିର୍ଲିଙ୍ଗ ଅଛେ, ତାର ମହିମା ଅଛେ ଆର ସେଟାକେ ଆମେ ରୂପାନ୍ତରୀକରଣ କରିଛୁ ଦୁର୍ଗା ପୂଜା ପେଣ୍ଡାଲରେ। ବହୁତ ଭିଡ଼ ପ୍ୟାଲେସ୍ ଲାଇନ୍ କମିଟିରେ ଭକ୍ତମାନଙ୍କର ବହୁତ ଆଗମନ ରହୁଛେ ଆରୁ ଇ ପେଣ୍ଡାଲର ତ ଆମର ମୁଖ୍ୟ ଆକର୍ଷଣ ରହୁଛେ। ତାର ସାଙ୍ଗେ ଆମର ପୂଜା ବିଧିଟା ନବ ଦୁର୍ଗା ପୂଜା ହେସି, ପ୍ରତିବର୍ଷ ହେସି ଆର ମାଙ୍କର ନିଆରା ପୂଜା ଆମର ଇନ କରସୁ ବୋଲି ଲୋକଙ୍କର ଭିଡ଼ ଭକ୍ତଙ୍କର ସମାଗମ ବହୁତ ଜୋରରେ ହେସି। ବଲାଙ୍ଗୀରରୁ ଶମ୍ଭୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।